ସେ ଶୀତଳ ଭଣ୍ଡାର ପ୍ରତି ବ୍ଲକରେ କରିବା ତ ଦୂରର କଥା, ସେ କହୁଛି ଧୂଆଁ ବାଣ ହେଇଗଲା, ଆଜି ପର୍ଯ୍ୟନ୍ତ କଲେ ନାହିଁ। ଆଜି କ'ଣ ହେଇଛି ଅବସ୍ଥା, ସେ 112 ଯେଉଁ ଶୀତଳ ଭଣ୍ଡାର ଥିଲା ମାତ୍ର 8 ଆଜି କାର୍ଯ୍ୟକ୍ଷମ, 104 ଆଜି ଅଚଳ ହେଇକି ପଡ଼ିଛି, ଅକାମି ହେଇକି ପଡ଼ିଛି। ଅବସ୍ଥା ଅଛି ଆଜି ରାଜ୍ୟରେ, ଆଜି ପନିପରିବା ଚାଷୀ ଆଜି ଯେତେବେଳେ ଚାଷ କରୁଛି ତାକୁ ମହଜୁଦ ରଖିବା ପାଇଁ ଆଜି ସୁବିଧା ନଥିବା କାରଣରୁ ଆପଣମାନେ ଜାଣିଥିବେ ବିଲାତି ଚାଷୀ ଶୀତଳ ଭଣ୍ଡାର ନଥିବା କାରଣରୁ ତା ଯେତେବେଳେ ଉତ୍ପାଦନ ହେଉଛି ଫଳୁଛି ଯେତେବେଳେ ସେ ତାକୁ ସଂରକ୍ଷଣ କରିବା ଜାଗା ନଥିବା କାରଣରୁ ଟଙ୍କେ 8 ରେଟ୍ ବିକୁଛନ୍ତି। କିନ୍ତୁ 2-3 ମାସ ତଳେ ଆପଣମାନେ ଜାଣିଛନ୍ତି ବିଲାତି କିଲୋ 150-100 ଟଙ୍କାରେ ଲୋକମାନେ ପଇସାରେ ଆପଣ ଏସବୁ ଅବସ୍ଥା ଅଛି। ଏବଂ ଓଡ଼ିଶାରେ ରାଜ୍ୟ ସରକାର ଘୋଷଣା କରିଥିଲେ ନଭେମ୍ବର 1 ଦିନ ଓଡ଼ିଶାର ସମସ୍ତ ଧାନ ମଣ୍ଡି ଖୋଲିବ। ନଭେମ୍ବର 1 ଯାଇକି ଆଜି ଡିସେମ୍ବର, ଆଜି ଜାନୁଆରୀ 2 ହେଲାଣି, 2 ମାସ ବିତିଗଲାଣି। ଯାଜପୁର ଜିଲ୍ଲାରେ ସରକାର ଆଜି ଧାନ ମଣ୍ଡି ଖୋଲିଲେ ନାହିଁ, ଧାନ ମଣ୍ଡି ଖୋଲିଲେ ନାହିଁ, 2 ମାସ ବିତିଗଲା ଏବଂ ଆଜି ସରକାର ଏଠି ଧାନ କିଣିନାହାନ୍ତି। କିନ୍ତୁ ମୁଁ ଆଜି ନବୀନ ପଟ୍ଟନାୟକଙ୍କୁ ଏବଂ ଏ ଜିଲ୍ଲା ପ୍ରଶାସନକୁ ଆପଣଙ୍କ ମାଧ୍ୟମରେ ପଚାରିବା ପାଇଁ ଚାହେଁ, ଯାଜପୁର ଜିଲ୍ଲାରେ ଧାନ କିଣାଯାଇ ନାହିଁ କିନ୍ତୁ ମିଲ୍ରେ ଧାନ ମିଲ୍ରେ ପାହାଡ଼ ଭଳିଆ ଧାନ ବସ୍ତା କାଢ଼ି ହେଲାଣି। ଏ ଧାନ ଆସିଲା କେଉଁଠୁ, ଏ ଧାନ ଆସିଲା କେଉଁଠୁ? ସରକାର ତ ଧାନ କିଣିନାହାନ୍ତି, ମିଲର୍କୁ ଦେଇନାହାନ୍ତି, ସେ ଧାନ ଆସିଲା କେଉଁଠୁ? ଏହାର ମଧ୍ୟ ତଦନ୍ତ କରାଯାଉ। ନବୀନ ପଟ୍ଟନାୟକ ସରକାରକୁ ଆଜି ଆମେ ଆହ୍ୱାନ କରୁଛୁ ଯେ ତୁମେ ଯାଜପୁର ଜିଲ୍ଲାର ଯେଉଁ ଅଛି ମିଲ୍, ଧାନ ମିଲ୍, ସେଠି ଧାନ କିଣା ନହେଇଥିଲା ବେଳେ ଧାନ ଆସିଲା କେଉଁଠୁ? କଲେକ୍ଟର ଏବଂ ମୁଖ୍ୟମନ୍ତ୍ରୀ ତୁରନ୍ତ ତଦନ୍ତ କରନ୍ତୁ, ଏଇ ଯେଉଁ କାରବାର ଚାଲିଛି ଏହାର ପରିସମାପ୍ତି ହେବା ଦରକାର। ଆଜି ଧାନ ମଣ୍ଡି ଖୋଲି ନାହିଁ, ନ ଖୋଲିବା କାରଣରୁ ଗରିବ ଚାଷୀ ଯିଏ କରଜ ଧାର କରଜ କରିକି ଯେଉଁ ଚାଷୀ ଯିଏ ଧାନ ଉତ୍ପାଦନ କରିଛି ତାର ଅଭାବ କାରଣରୁ ସେ ବାଧ୍ୟ ହେଉଛି ଧାନ ବିକିବା ପାଇଁ। ଆଜି ଯାଜପୁର ଜିଲ୍ଲାର ଚାଷୀ 1500-1600 ଟଙ୍କାରେ କ୍ୱିଣ୍ଟାଲ ଧାନ ବିକୁଛି। କେନ୍ଦ୍ର ସରକାର ଆଜି ଏଫେକୁ ଧାନକୁ 2183 ଟଙ୍କା କ୍ୱିଣ୍ଟାଲରେ ଦେଉଛନ୍ତି, ରାଜ୍ୟ ସରକାରଙ୍କୁ ପଇସା ଦେଉଛନ୍ତି ଧାନ କିଣିବା ପାଇଁ, କିନ୍ତୁ ରାଜ୍ୟ ସରକାର ଆଜି ଧାନ କିଣୁନାହାନ୍ତି, ଏଭଳି ପରିସ୍ଥିତି ସୃଷ୍ଟି କରୁଛନ୍ତି, ଅଭାବୀ ଧାନ ବିକ୍ରି ସୃଷ୍ଟି କରୁଛନ୍ତି। ମଣ୍ଡି ଖୋଲିନଥିବା କାରଣରୁ ଆଜି ଚାଷୀ ବାଧ୍ୟ ହୋଇକି ଦଲାଲମାନଙ୍କୁ, ବେପାରୀମାନଙ୍କୁ 1500-1600 ଟଙ୍କାରେ ଯାଜପୁର ଜିଲ୍ଲାର ସମସ୍ତ ଚାଷୀ ବାଧ୍ୟ ହେଉଛନ୍ତି ଧାନ ବିକିବା ପାଇଁ, ଏ ଅବସ୍ଥା ଅଛି। ଆଜି ଆପଣମାନଙ୍କ ମାଧ୍ୟମରେ ଆମେ ଦାବି କରୁଛୁ ତୁରନ୍ତ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ଯାଜପୁର ଜିଲ୍ଲାରେ ଧାନ ମଣ୍ଡି ଖୋଲନ୍ତୁ ଏବଂ କେନ୍ଦ୍ର ସରକାରଙ୍କର ଯେଉଁ ପେଡି ପ୍ରୋକରମେଣ୍ଟ ଗାଇଡ଼ଲାଇନ୍ ଅଛି, ଗାଇଡ଼ଲାଇନ୍ ଅନୁଯାୟୀ ଧାନ ସ୍ୱଚ୍ଛତା ଭାବରେ କିଣାଯାଉ ଏବଂ ଚାଷୀକି ଶୋଷଣ କରା ନଯାଉ, ଏହା ହେଉଛି ଆମ ଦାବି ଅଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।